ତ welcome to free education ସାଙ୍ଗମାନେ। ଆଜି ଗୋଟିଏ ବଢ଼ିଆ ବିଷୟ ପଢ଼ିବା, ପ୍ଲସ୍ ଟୁ ହିଷ୍ଟ୍ରିରେ ସେକେଣ୍ଡ ଇୟର୍, ହରପ୍ପା ସଭ୍ୟତା। ତ ଏଇ ହରପ୍ପା ସଭ୍ୟତାକୁ ଗୋଟେ ଗପ ଆକାରରେ ପଢ଼ିବା। ତ ଏଇଟା ସର୍ଟରେ ସାରିବା, ୟା ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପଢ଼ିବା ନିଶ୍ଚିନ୍ତ। ତ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ତ ହରପ୍ପା କ'ଣ ପଢ଼ିବା ସାଙ୍ଗମାନେ? ହରପ୍ପା ସଭ୍ୟତା, ହରପ୍ପା ନାଇଁ କି? ତ ଏଇ ହରପ୍ପା ସଭ୍ୟତା ସାଙ୍ଗମାନେ କାହାକୁ ନେଇ ପଢ଼ି ହେଉଛି? ତ ଏଇ ହରପ୍ପା ସଭ୍ୟତା ମହେଞ୍ଜୋଦାରୋ, ମହେଞ୍ଜୋଦାରୋ ଏବଂ ହରପ୍ପା। କ'ଣ ସାଙ୍ଗମାନେ? ମହେଞ୍ଜୋଦାରୋ ଏବଂ ହରପ୍ପା, ଏଇ ଦୁଇଟି ସହରକୁ ନେଇକି ହରପ୍ପା ସଭ୍ୟତା ଗଢ଼ି ଉଠିଛି। ତ ଏହାକୁ ପ୍ରଥମେ କାହିଁକି ହରପ୍ପା ସଭ୍ୟତା କୁହାଗଲା, ସମସ୍ତ ମନରେ ଗୋଟେ କ୍ୱେଶ୍ଚନ୍। ତ ଏଠି ମହେଞ୍ଜୋଦାରୋ ବୋଲି ଏତେ ବଡ଼ ଗୋଟେ ସହର ଅଛି, ତ ଏହାକୁ ହରପ୍ପା ସଭ୍ୟତା କାହିଁକି କୁହାଗଲା ନା, ଯେତେବେଳେ ଭୂତତ୍ତ୍ୱବିତ୍ ମାନେ ଯେତେବେଳେ ଖୋଳୁଥିଲେ, ତ ସେତେବେଳେ ତାଙ୍କୁ ପ୍ରଥମେ ହରପ୍ପା ନଗରୀ ଦେଖିବାକୁ ମିଳିଥିଲା। ସେଥିପାଇଁ ଏହାକୁ ହରପ୍ପା ସଭ୍ୟତା ବୋଲି କୁହାଗଲା। ଏବଂ ମହେଞ୍ଜୋଦାରୋ, ମହେଞ୍ଜୋଦାରୋଟି ହରପ୍ପା ସଭ୍ୟତା ଏତେ କମ୍ ବିକଶିତ। ସେଥିପାଇଁ ଏଇ ମହେଞ୍ଜୋଦାରୋ ସଭ୍ୟତାକୁ କ'ଣ କୁହାଯାଏ ନା ମୃତ ନଗରୀ। କ'ଣ କୁହାଯାଏ? କ'ଣ କୁହାଯାଏ ସେମାନେ? ମୃତ ନଗରୀ। ତ ମହେଞ୍ଜୋଦାରୋ କୁହାଯାଏ ମୃତ ନଗରୀ ଏବଂ ଯେଉଁ ହରପ୍ପା ଏବଂ ମହେଞ୍ଜୋଦାରୋ, ଏଇ ଦୁଇଟି ସହରକୁ ନେଇ କ'ଣ ଥିଲା? ହରପ୍ପା ସଭ୍ୟତା। ଏବଂ ଏଇ ମହେଞ୍ଜୋଦାରୋରୁ ହରପ୍ପାକୁ ରାସ୍ତା ହେଉଛି ମାତ୍ର 350 ମାଇଲ। କେତେ ସାଙ୍ଗମାନେ? 350 ମାଇଲ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଲଙ୍ଗ୍ ଭିଡ଼ିଓ ମୁଁ ନେଇକି ଆସିଛି ଦାସ ପୁଣି ଥରେ ଆପଣମାନଙ୍କ ପାଇଁ।